ମନ୍ଦିରରେ ମୁଁ ପୂଜା କରିବି ବୋଲି ଯାଇକି ପହଞ୍ଚିଲା ବେଳକୁ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ପୁରା ଫାଙ୍କା ହେଇଯାଇଥିଲା। ଆଉ ଯେଉଁ ଦୁଇ ଜଣ ଥିଲେ ତ ନନା, ସେମାନଙ୍କର ପୂଜା କରିସାରିଥିଲେ। ତ ତାପରେ ମୋ ପାଳି ପଡ଼ିଥିଲା। ମୋର ପୂଜା ସରିଲା ପରେ ମୁଁ ବିଲକୁଲ ବି ସେମିତି ଘରକୁ ଫେରେନି ସାଙ୍ଗମାନେ। ଆମ କଲ୍ୟାଣୀ ମଣ୍ଡପରେ ନା ଏତେ ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି, ଆଉ ଟିକେ ଦୋଳିରେ ନ ଝୁଲିଲେ ଘରକୁ ନା ଜମାରୁ ବି ଫେରିବାକୁ ମନ ହୁଏନି। ତ ଡେରି ନ କରିକି ସାଙ୍ଗମାନେ ଏଇଠି ପଳେଇଥିଲି ଟିକେ ଦୋଳିରେ ଝୁଲିବା ପାଇଁ। ତ ଯେହେତୁ ଏକୁଟିଆ ଯାଇଥିଲି, ତ ବେଶୀ ସମୟ ଆଉ ଖେଳି ହେବନି। ତାପରେ ବି ଘରେ ରୋଷେଇ କାମ କିଛି ବି ସରିନଥିଲା। ତ ଯାହା ବି ଯେତିକି ଟିକେ ଖେଳି ଦେଇକି ଏଇଠି ବାହାରି ପଡ଼ିଥିଲି ଘରକୁ ଆସିବା ପାଇଁ। ଘରେ ବି ଭଜା ଫଜା କିଛି କରିନଥିଲି, ଯେହେତୁ ଘର ଲୋକ ପଖାଳ ଖାଇବେ ସକାଳୁ। ତ ଶୀଘ୍ର ଡେରି ନ କରିକି ଏଇଠି ବାହାରିକି ପଳେଇ ଆସିଥିଲି। ଆଉ ମନ୍ଦିରରେ ଭୋଗ ରଖିଦେଇକି ଯାଇଥିଲି, ସେ ଭୋଗ ଆଉ ଲୁଗା ପୂଜା କରିବା ପାଇଁ ବି ମୁଁ ନେଇଥିଲି। ତ ସେଇତକ ସବୁ ଧରିକି ପଳେଇ ଆସୁଥିଲି ଘରକୁ। ଏଇଠି ମୋର ଟିକିନି ସବସ୍କ୍ରାଇବର ମୋତେ ପଚାରୁଥିଲେ, ତୁମେ ଭିଡ଼ିଓ କେତେବେଳେ କରୁଛ ଆଉ ରୋଷେଇ କାମ କେତେବେଳେ କରୁଛ? ତ ତାପରେ ମୁଁ ତାଙ୍କୁ କହିଦେଇଥିଲି କି ଯେ ମୁଁ ଘର କାମ ଆଗେ କରେ, ତାପରେ ଭିଡ଼ିଓ କାମ କରେ। ତ ଏମିତି କଥାବାର୍ତ୍ତା ହେଇକି ମୁଁ ଆସିକି ପହଞ୍ଚିଥିଲି ସାଙ୍ଗମାନେ ଘରେ। ଘରେ ପହଞ୍ଚିକି ଭଜା ଫଜା କରିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ସେଇ ଭିଡ଼ିଓଟା ମୁଁ ଜମାରୁ ବି କରିପାରିନଥିଲି, କାହିଁକିନା ସମୟ ହିଁ ନଥିଲା। ତ ତାପରେ ମୁଁ ବସି ପଡ଼ିଥିଲି ଏଇଠି ରୁଟି କରିବା ପାଇଁ। ଯେହେତୁ ଉପାସ ଥିଲା, ତ ଭାବିଲି ଯାଉଛି ରୁଟି ଡାଲି ବନେଇକି ଖାଇଦେବୁ। ଆଉ ଏଇଠି ସାଙ୍ଗମାନେ ମୁଁ ନା ରୁଟି ବନାଉଛି, ରୁଟିରେ ନା ଜମାରୁ ବି ହାତ ଲଗେଇବିନି, କାହିଁକି ନା ରୁଟିଟାକୁ ଏପଟ ସେପଟ ଲେଉଟେଇକି ଯେଉଁ ରୁଟି ବେଲନ୍ତିନି ନା, ସେମିତି ମୁଁ ଜମାରୁ ବି କରିବିନି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ସାଙ୍ଗମାନେ ଜାଣିପାରିବେ। ତ ମୁଁ ବେଲଣା ବାଡ଼ିରେ ନା ସେଇଥିରେ ବୁଲେଇ ବୁଲେଇ ହିଁ ରୁଟିଟାକୁ ବନାଉଛି। ଆଉ ମୋ ରୁଟିଟା ଗୋଲ ହେଉଛି କି ନାହିଁ, ନିଶ୍ଚୟ ସାଙ୍ଗମାନେ କମେଣ୍ଟରେ କହିବା। ତ ଏଇଠି ମୋର ରୁଟି ହେଇଯାଇଥିଲା ପୁରା ରେଡ଼ି, ଦେଖିପାରୁଥିବେ ସାଙ୍ଗମାନେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।